दिन दिपहर बैंक रु लुट बालेश्वर जिला बस्ता थाना बरुण गड़िया स्थित बैंक बरतार 8 लाख रु ऊर्ध टंका लुट बाइक रे 8 जन दुर्बृत्त हाथ में मारणास्त्र धरी बैंक कर्मचारी एवं भितर थिबा ग्राहकों को भयभीत कराई लुटी नेले टंका। समस्त बंगला भाषा रे कथा होतले 8 जन को मधेरु 2 जन मुहरे मास्क लगाइथिले। प्रथमे सीसीटीवी रो कनेक्शन काटी पर मारणास्त्र सहाय्य रे भयभीत कराई टंका लुटी नेथिबा भितर थिबा जने ग्राहक कहिसथि। तबे लुट परे बैंक रो बाहर पटु ताला पकाई फेरार होइ जाइछथि दुर्बृत्त। ବ୍ୟାଙ୍କର ଉପରେ ସାର୍ ଆମେ ଆସିଲେ 2:50 ଗୋଟେ 50 ଷ୍ଟାଣ୍ଡାର୍ଡ଼ରେ ଆସିକି ଆମକୁ ମୁଁ ୱିଥଡ୍ର କରିଥାନ୍ତି ଉଇଥ ଆଉ ଗୋଟେ ଆକାଉଣ୍ଟରୁ ପଇସା କରିଥାନ୍ତି। ତ ସାର୍ଙ୍କୁ ଚେକ୍ଟା ଦେଇଥିଲି, ଆମକୁ ସାର୍ ଭେରିଫିକେସନ୍ କରିଥିଲେ। ସାର୍ ଆସିଲେ ମୁଁ 6 ଜଣଙ୍କୁ ଦେଖିଛି, 3 ଜଣ ବନ୍ଧୁକ ଧରିଥିଲେ, 3 ଜଣ ଖଣ୍ଡା ଧରିଥିଲେ। ତା ଭିତରେ କିଛି ମାସ୍କ ପିନ୍ଧିଥିଲେ ଆଉ ଗଗଲ୍ସ ପିନ୍ଧିଥିଲେ, କିଛି ମାସ୍କ ପିନ୍ଧିଥିଲେ, କିଛି ଫେସ୍ ପ୍ରାଇ ଭଳି ଥିଲେ। ଆସିଲେ ତ ତା'ପରେ ଆସିଲେ ସାର୍ ମ୍ୟାନେଜର୍ ସାର୍ ସେପଟେ ଥିଲେ ଓ ଥଟା ମାରିକି ଆଣିଲେ, ତାକୁ ମାରିଲେ, ସେ ଯେ ପୂଜାଲିରେ ମାରିଲେ ବାହାର ଏଇଠି ଆଣିଲେ, ତାଙ୍କ ଚାରି ଜଣ କ'ଣ ଦେଖିକି କେସ୍ କାଉଣ୍ଟରରୁ ପଇସା ନେଇଛନ୍ତି। ସାର୍ ବହୁତ ସାର୍ କହିବା ଅନୁସାରେ ଯାହା 8 ଜଣ ନେଇଛନ୍ତି, ଘର 7 ହଜାର କେସ୍ ଥିଲା, ମୁଁ ଗୋଟେ ପଇସା ଥିଲା 20 ହଜାର ସେଠୁ ସେମିତି ଦେଇଥାନ୍ତି, 80 ଜଣ ଆଉ ଗୋଟେ ଆକାଉଣ୍ଟରୁ ଡିପୋଜିଟ୍ କରିଛନ୍ତି, ସେ ପଇସା ମଝି ନେଇଛି। କେତେଜଣ ଆସିଥିଲେ? କେତେଜଣ ଆସିଥିଲେ ସାର୍? ମୁଁ ଦେଖିଛି 6 ଜଣ ସାର୍ ବାହାର ଏଇଠି ସାର୍ ଥିଲେ କିଛି ଆଉ। କେତେ ଜଣ ନେଇଛନ୍ତି ପଇସା? ଟଙ୍କା କେତେ ନେଇଛନ୍ତି ଆପଣଙ୍କ ପାଖରୁ? 60 ହଜାର ଟଙ୍କା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।